ସତ ମିଛର ଖେଳ। ରାଜନୀତିରେ ମିଛ ସତର ମାନେ ନାହିଁ। ଯିଏ ନିଜ କଥା ଲୋକଙ୍କୁ ବୁଝାଇଲା, ଲୋକଙ୍କ ବିଶ୍ୱାସ ପାଇଲା, ସିଏ ସିକନ୍ଦର। କିନ୍ତୁ ବିଧାନସଭା ପବିତ୍ର, ଏଠି ମିଛ କହିବା ମନା। ଏବେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ବିଧାନସଭାରେ ମିଛ କହିବାର ଅଭିଯୋଗ। ବିରୋଧୀ ଆଣିବେ ସ୍ୱାଧିକାର ଭଙ୍ଗ ଅଭିଯୋଗ। ଯାଜପୁର ଜିଲ୍ଲାରେ ରାସ୍ତା ନଥାଇ ଗାଁ ନାହିଁ, ମନ୍ତ୍ରୀ ପ୍ରତାପ ଜେନା। ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଫିରୋଜାବାଦର ଏ ହେଉଛି ଚିତ୍ର। ରୋଗୀକୁ କାନ୍ଧରେ ବିଲ ମଝିରେ କାଦୁଅରେ ବୋହି ନେଉଛନ୍ତି ପଡ଼ୋଶୀ। ବିଧାୟକଙ୍କ ସ୍ୱାଧିକାର ସମ୍ମାନିତ ହେଲା ନା ଭୁଲ ଲୁଣ୍ଠିତ, ସାଧାରଣ ଗରିବର ସେଥିରେ କ'ଣ ଯାଏ? ଯାଜପୁର ଜିଲ୍ଲା ଖଣି ସମୃଦ୍ଧ, ଶିଳ୍ପ ସମୃଦ୍ଧ ଆଉ ନେତା ସମୃଦ୍ଧ। ବିକାଶର ସବୁ ଉପାଦାନ ଥାଇ ଯାଜପୁରର ସ୍ୱାଧିକାର ଭୁଲ ଲୁଣ୍ଠିତ। ଏଠି କାନ୍ଧରେ ବୁହା ହୋଇ ଡାକ୍ତରଖାନା ଯିବା ଅଛି। ବିଶ୍ୱକୁ ଦୋହଲାଇ ଦେଇଥିବା ନଗଡ଼ାର ମା କୋଳରୁ ଗୋଟିଏ ପରେ ଗୋଟିଏ ଅପପୁଷ୍ଟିର ଶିକାର ଛୁଆର ମୃତ୍ୟୁର କାହାଣୀ ବି ଅଛି। ସରକାରୀ ତଥ୍ୟ କହୁଛି କ୍ରୋମାଇଟ୍, ନିକେଲ, ଲୁହାପଥର, ପ୍ଲାଟିନମ, ପ୍ଲାଷ୍ଟିକ୍ କ୍ଲେର ଅମାପ ଭଣ୍ଡାର ରହିଛି। ଖଣିକୁ ଉପଯୋଗ କରିବା ପାଇଁ ଟାଟା ଷ୍ଟିଲ, ଜିନ୍ଦଲ, ଭିସା ଷ୍ଟିଲ, ରୋହିତ ଫେରୋଟ୍ରେକ୍, ଅସ୍କୋ ଷ୍ଟିଲ, ଦୀନବନ୍ଧୁ ଷ୍ଟିଲ୍ ଆଣ୍ଡ ପାୱାର ଆଦି ଶିଳ୍ପ ସଂସ୍ଥା ସହ ଖଣି ଉତ୍ତୋଳନର ନାମୀଦାମୀ କମ୍ପାନୀଙ୍କ ଆଡ୍ଡା ପାଲଟିଛି ଯାଜପୁର। ସମ୍ପଦର ଅମାପ ଭଣ୍ଡାର ଭିତରେ ପାଞ୍ଚ ବର୍ଷ ଭିତରେ ଛୁଆଙ୍କ ମଧ୍ୟରୁ ଏହି ଜିଲ୍ଲାରେ 30% ବୟସ ଅନୁସାରେ ଓଜନ ଓ ଓଜନ ଅନୁସାରେ ଉଚ୍ଚତା କମ୍ ରହିଛି। ଏହାର ମୂଳରେ ରହିଛି 15-49 ବୟସର ମହିଳାମାନଙ୍କ ମଧ୍ୟରୁ 43% ରକ୍ତହୀନତାର ଶିକାର। ରକ୍ତହୀନ ଅପପୁଷ୍ଟିର ଶିକାର ମାଆର ଜନ୍ମିତ ପିଲାର ଓଜନ କମ୍ ରହୁଛି। ବିଶେଷଜ୍ଞଙ୍କ ମତ, ଏପରି ପିଲାଙ୍କର ମାନସିକ ବିକାଶ ହେବ ନାହିଁ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, 2036 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶକୁ ପୂରିବ 100 ବର୍ଷ। ସେବେ ସୁଦ୍ଧା ଓଡ଼ିଶା ହେବ ଦେଶର ସବୁଥିରେ ଆଗୁଆ ରାଜ୍ୟ। ମାତ୍ର ଖଣି, ଶିଳ୍ପ ସମୃଦ୍ଧ ଓ ଆର୍ଥିକ ଦୃଷ୍ଟିରୁ ଆଗୁଆ ଯାଜପୁରର ତଥ୍ୟ କହୁଛି, ବର୍ତ୍ତମାନ ସ୍ଥିତି ଆଗକୁ ଚାଲିଲେ ଯାଜପୁରର ନୂଆ ପିଢ଼ି ନିର୍ବୁଦ୍ଧିଆ ଓ ନିର୍ବଳିଆ ହୋଇଯିବେ। ପ୍ରାକୃତିକ ସମ୍ପଦ ଓ ଶିଳ୍ପାୟନ ବାଦ ଯାଜପୁର ଜିଲ୍ଲା ବଡ଼ ନେତାରେ ବି ସମୃଦ୍ଧ। ଦେଖନ୍ତୁ ଯାଜପୁରର ଭାଗ୍ୟକୁ। ବିଜେଡି ସରକାରର ସବୁଠାରୁ ବଡ଼ କ୍ଷମତା କେନ୍ଦ୍ର ପ୍ରଣବ ପ୍ରକାଶ ଦାସ, 3 ଥରର ବିଧାୟକ। ବାପା ଅଶୋକ ଦାସ ବିଜୁ ବାବୁଙ୍କ ନମ୍ବର 2 ଥିଲେ କ୍ଷମତାଶାଳୀ। 6 ଥରର ବିଧାୟକ, ବାପ ପୁଅ ମିଶି 9 ଥର। ଟାଣୁଆ ବିଧାୟକ ପ୍ରଣବ ବଳବନ୍ତରାୟ, 2 ଥରର ବିଧାୟକ, ବାପା କଳ୍ପତରୁ ଦାସ, ଗୋଟିଏ ସମୟରେ ଥିଲେ ବିଜେଡିର ନମ୍ବର 2। 4 ଥରର ବିଧାୟକ, ମନ୍ତ୍ରୀ ଓ ସାଂସଦ। ବିଜେଡି ରାଜନୀତି ଚାଲୁଥିଲା ତାଙ୍କ ଗୋଟି ଚାଳନାରେ। ବାପ ପୁଅ ମିଶି 6 ଥର। ପ୍ରୀତିରଞ୍ଜନ ଘଡ଼େଇ, 3 ଥରର ବିଧାୟକ, ବାପା ପ୍ରଫୁଲ୍ଲ ଘଡ଼େଇ ବି କମ୍ ତାକତର ଲୋକ ନୁହନ୍ତି। 7 ଥରର ବିଧାୟକ, ବିଜୁ ବାବୁ, ନବୀନ ବାବୁ ବଡ଼ କ୍ଷମତା କେନ୍ଦ୍ର। ରାଜ୍ୟର ଅର୍ଥ ବିଭାଗକୁ ଲମ୍ବା ସମୟ ଅକ୍ତିଆରେ ରଖିବାର ଟାଣୁଆ ନେତା। ଉଭୟ ମିଶି 10 ଥର ନିର୍ବାଚିତ ହୋଇଛନ୍ତି। ପ୍ରମିଳା ମଲ୍ଲିକ, ରାଜ୍ୟର ସବୁଠାରୁ ଟାଣୁଆ ମହିଳା ନେତ୍ରୀ, ଜିଲ୍ଲାରୁ 6 ଥରର ବିଧାୟିକା, କ୍ଷମତାଶାଳୀ ବି। ଅମର ଶତପଥୀ, 6 ଥରର ବିଧାୟକ, ପୂର୍ବର ମନ୍ତ୍ରୀ ବି, ଦଳର ବଡ଼ ପ୍ରବକ୍ତା। ନେତାମାନେ କେଉଁ କାମକୁ? ଖଣି, ଶିଳ୍ପ ଓ ନେତା ବଳରେ ବଳିଆନ ଯାଜପୁରର ଦୟନୀୟ ଚିତ୍ର। ଯେମିତି କାନ୍ଧରେ ରୋଗୀ, ଯାହା ପାଇଁ ଆସିବ ସ୍ୱାଧିକାର ଭଙ୍ଗ ନୋଟିସ୍। ନଗଡ଼ା ବିଶ୍ୱରେ ହଟଚମଟ ସୃଷ୍ଟି କଲା ସିନା, ନଗଡ଼ାବାସୀଙ୍କ ଭାଗ୍ୟ ବଦଳିଲା ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।